ଭାରତର ଜିଡିପି ଅଭିବୃଦ୍ଧି ସ୍ଥିର ରଖିଲା ବିଶ୍ୱବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ରହିବ 6.6%। ଆଗାମୀ 2 ବର୍ଷ ପାଇଁ ମଧ୍ୟ ବୃଦ୍ଧି ଆକଳନ। ବଡ଼ ଅର୍ଥନୀତିର ଦେଶ ମଧ୍ୟରେ ରହିବ ଭାରତ। ପାକିସ୍ତାନ ଓ ଶ୍ରୀଲଙ୍କା ଅର୍ଥନୀତି ମଧ୍ୟ ମଜବୁତ ସମ୍ଭାବନା। ସୁନା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। ଆମଦାନୀରେ ଅହେତୁକ ବୃଦ୍ଧି ଯୋଗୁଁ ଲାଗିଲା ପ୍ରତିବନ୍ଧକ। ଡିଜିଏଫ୍ଟିର ସୂଚନା, ଅଳଙ୍କାର ସାମଗ୍ରୀ ଆମଦାନୀରେ ହୋଇଛି 30 ଗୁଣା ବୃଦ୍ଧି। କଟକଣାରୁ ବାଦ ୟୁଏଇ। ପ୍ରତିରକ୍ଷା ବ୍ୟବସାୟ କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ବଡ଼ ଡିଲ୍, ୟୁଏଇର ଏଜ୍ ଗ୍ରୁପ୍ ସହ ଚୁକ୍ତି ସ୍ୱାକ୍ଷରିତ। ମିସାଇଲ୍ଠାରୁ ଆରମ୍ଭ କରି ସାଇବର ଟେକ୍ନୋଲୋଜି ପ୍ରଡକ୍ଟର ହେବ ଉତ୍ପାଦନ। ମିଳିତ ଉଦ୍ୟମରେ ଭାରତକୁ ଗ୍ଲୋବାଲ୍ ହବ୍ କରିବା ମୁଖ୍ୟ ଲକ୍ଷ୍ୟ। ଆପଲ୍, ଗୁଗୁଲ୍, ମେଟାର ମନମାନିରେ ଲାଗିବ ଚେକ୍। ୟୁରୋପୀୟ ୟୁନିୟନ୍ ଭଳି ଡିଜିଟାଲ୍ କମ୍ପିଟିସନ୍ ବିଲ୍ ଆଣିବ ଭାରତ। ବ୍ୟବସାୟିକ ସନ୍ତୁଳନ ରକ୍ଷା କରିବା ବିଲ୍ର ମୂଳ ଉଦ୍ଦେଶ୍ୟ। ନିୟମ ନ ମାନିଲେ ଦେବାକୁ ପଡ଼ିବ ଭାରି ଜରିମାନା। ସେପଟେ ଅସନ୍ତୋଷ ପ୍ରକାଶ କଲା ବାଣିଜ୍ୟ ସଂଗଠନ। ମେ ମାସରେ ବଢ଼ିଲା ଯାତ୍ରୀବାହୀ ଗାଡ଼ିର ହୋଲ୍ସେଲ୍ ବିକ୍ରି। ବାର୍ଷିକ ଆଧାରରେ 4% ବୃଦ୍ଧି। ଦୁଇଚକିଆ ଯାନ ଚାହିଦାରେ 10% ବୃଦ୍ଧି ହୋଇଥିବା ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସ ବୁଲେଟିନ୍ରୁ ଆସିଲା ତଥ୍ୟ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ମହଙ୍ଗା ଭତ୍ତା ବୃଦ୍ଧି କଲା ଆଇବିଏ। ବେତନର 15.97% ହେବ ଡିଏ। ୱାର୍କମ୍ୟାନ୍ ଏବଂ ଅଧିକାରୀଙ୍କ ସମେତ 8 ଲକ୍ଷ କର୍ମଚାରୀ ହେବେ ଉପକୃତ।